हाय सांग मैंने जय जगन्नाथ लिपु एंड पापू ब्लॉग को आपन को स्वागत। आशा करछि आपण माने भलरे थिबे। मो भी भलरे अछि। हेले मो स्वामी भलरे नांदी काई ना तांको ठंडा जर हे एछि। आज 12 थिला बेली आमे माछ पई कि माछ मार्केट को आसी एथेलु काना 12 रहले माने समस्ते को घरे माछ ହେଇଥିବ ଆଉ ମାଛ ମାର୍କେଟ ବି ବହୁତ ଭିଡ଼ ଥିବ। ଦେଖନ୍ତୁ ସେ କେମିତି ସୁନ୍ଦର ଭାବରେ ଚାମଚା ସାହାଯ୍ୟରେ ମାଛରୁ କାଟି ଛଡ଼େଇ ଦେଲେ। ଆଉ ଆମେ କିଛି ସମୟ ସେଠି ୱେଟ୍ କଲୁ ମାଛ ପାଇଁକି। ତାପରେ ମାଛ ସେ କାଟିକି ଆମକୁ ଦେଇଦେଲେ। ଆଉ ମାଛ ନେଇକି ଆମେ ବାହାରି ପଇଲୁ। ସିଏ ମୋତେ ପଚାରୁଛନ୍ତି ଷ୍ଟାଡ଼ିୟମ ପାଖରେ ଆମେ ଥିଲୁ। ମୁଁ କହିଲି ତୁମ ଅଫିସ୍ ତରଫରୁ ତୁମେ କ୍ରିକେଟ୍ ଖେଳିବା ପାଇଁ ଯାଉଛ, ଏଇଠିକି ଆସୁନା ଷ୍ଟାଡ଼ିୟମ ପାଖରେ ଖେଳିବ। ସେ କହିଲେ ନାଇଁ ଆମେ ଏଠିକି ଆସୁନା, ଆମେ ଅଲଗା ଜାଗାକୁ ଯାଉଛୁ। ତାପରେ ଆମେ ରୁମ୍କୁ ବାହାରି ପଇଲୁ। ରୁମ୍ରେ ପହଞ୍ଚିକି ମୁଁ ସେ ମାଛକୁ ବହୁତ ସୁନ୍ଦର ଭାବରେ ଧୋଇଦେଲି। ତାପରେ ଯାହା ସେ ଭାଇ ଭଲେ ସେ ମାଛରୁ କାଟି ଛଡ଼େଇ ଦେଇଥିଲେ। ଏତେ ମୋତେ ପରିଶ୍ରମ କରିବା ପାଇଁ ପଡ଼ିଲାନି। ଆଉ ତାପରେ ଲୁଣ ହଳଦୀ ପକାଇ ମାଛକୁ ଟିକେ ଭଲସେ ତାକୁ ଗୋଳେଇ ଦେଲି। ସିଏ ମୋତେ କହିଲେ ଯେ ତାଙ୍କ ଦେହ ଭଲ ନଥିଲା, କହିଲେ ମୋ ପାଇଁ ଟିକେ ଚକୁଳି ବନେଇଦେବ, ଚକୁଳି ଆଉ ମାଛ ଭଜା କରିଦେବ, ମୁଁ ଖାଇବି। ତାଙ୍କର ବି ଆଜି ୱିକ୍ ଅଫ୍, ସିଏ ବି ଅଫିସ୍ ଯିବେନି, ତଥାପି ବି ଦେହ ଭଲ ନାହିଁ। ମୁଁ କହିଲି ଭଲ କଥା। ଆଉ ତାଙ୍କ ପାଇଁକି ମାଛ ଟିକେ ଭାଜିଦେଲି। ଆଉ ସେ ମାଛ ଭଜା ତରକାରୀ ଠାରୁ ମାଛ ଭଜା ଖାଇବା ପାଇଁ ଭାରି ଭଲ ପାଆନ୍ତି। ସମସ୍ତେ ବି ମାଛ ଭଜା ଖାଇବା ପାଇଁ ଭଲ ପାଆନ୍ତି ତରକାରୀ ଠାରୁ। ଆଉ ଏପଟରେ ମାଛ ବି ମୋର ଭଜା ହେଇଗଲାଣି। ଆଜି ପିଠା ହବ ଆମର, କିଏ ଖାଇବ ଆସ। ଏପଟରେ ଅରୁଆ ଚାଉଳ ଦୁଇଟା ପାଣିରେ ପକାଇଥିଲି, କାହିଁକିନା ପିଠା କରିବି ବୋଲି। ସେ ଅରୁଆ ଚାଉଳରେ ପାଣି ବହୁତ ଥିଲା, ତାକୁ ଟିକେ ଫ୍ୟାନ୍ ତଳେ ଶୁଖାଇ ଦେଉଥିଲି। ପାଣି ଛାଡ଼ିଗଲେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ କି ଭଲ ସୁବିଧା ହେବ, ଏତେ ପାଣି ରହିବନି। ଆଉ ଏପଟରେ ତାଙ୍କ ପାଇଁ ତ ମାଛ ହେଇଗଲାଣି, ଏବେ ଭଜା ହେଇଗଲାଣି। ତାପରେ ଚକୁଳି ବି ତାଙ୍କ ପାଇଁକି ଏପଟରେ ମୁଁ ବନେଇ ଦେଇଛି। ଚକୁଳି ହେଇଗଲାଣି, ତାଙ୍କୁ ଚକୁଳି ଆଉ ମାଛ ଭଜା ଦେଇଦେଲି ଖାଇବା ପାଇଁକି। ସିଏ ଖାଇକି ମେଡ଼ିସିନ ଖାଇଦେଇ ତାଙ୍କ ରେଷ୍ଟ ନେଲେ। ମୁଁ ଗାଧେଇ ଆସି ଆଉ ଫ୍ରେଶ୍ ହେଇ ପଇଲି। ଆଉ ମୋର ଆଜି ବହୁତ କାମ ଥିଲା, କାହିଁକିନା ଯେଉଁଦିନ ସକାଳୁ ଉଠିବା ଲେଟ୍ ହେଇଥିବ ସେଦିନ କାମ ପୁରା ଲେଟ୍। ମୋର ବି ଆଜି ସକାଳୁ ଉଠିବା ବହୁତ ଲେଟ୍ ହେଇଥିଲା ବୋଲି ମୋର କାମ ଆଜି ସବୁ ଲେଟ୍। ଆଉ ନିଜେ ତ ଗାଧେଇକି ଠାକୁର ପୂଜା କରିକି ରୋଷେଇ କରି ଗଲାବେଳକୁ ତ ଲେଟ୍ ହେବ। ଆଉ ମୁଁ ବି ଏପର୍ଯ୍ୟନ୍ତ ଖାଇନି, ମୋତେ ଭୋକ କଲାନି। ଠାକୁର ପୂଜା ସାରିକି ତାପରେ କାମରେ ଲାଗିବି। ଆମେ ଦୁଇ ଜଣ ମେଡ଼ିକାଲ ଯାଇଥିଲୁ, ତାଙ୍କ ପାଇଁ ମେଡ଼ିସିନ ଆଣି ସାରିକି ତାପରେ ରୁମ୍ରେ ତାଙ୍କ ପାଇଁ ପିଠା କଲି, ଚକୁଳି ସେ ଖାଇଲେ, ମେଡ଼ିସିନ ଖାଇଲେ। ତାପରେ ମୋତେ ପୁରା ଘର ଆଜି ଆଇଁଷ, ପୁରା ଘର ନା ଆଇଁଷ ଦିନ କରେ ଘର ଦିନ ନ ପୋଛିଲେ ଭଲ ଲାଗେନି। ମୁଁ ପୋଛାପୋଛି କରି ନିଜେ ଗାଧୋଇ ପାଧେଇ ଠାକୁର ପୂଜା କରି ଭାତ ବସେଇକି ଏବେ ଯାଉଛି ଖାଇବି। ଖାଇସାରିଲା ପରେ ଯାଇକି ପୁଣି କାମ। ତାଙ୍କ ଦେହଟା ଭଲ ନାହିଁ, ଭଲ ଲାଗୁନି। ସେ ଖାଲି କହୁଛନ୍ତି ଆସ ମୋ ପାଖରେ ବସ, ମୋ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଟିକେ ଆଣୁଛି। ସାଢ଼େ ପୁଣି ରୋଷେଇ ହେବ ନା ନାହିଁ, କରିଦେଇକି ତାଙ୍କ ପାଖକୁ ଯିବି। ଆଉ ଯାଉଛି ଦୁଇଟା ଚକୁଳି ଖାଇଦେଇ ଖାଇଦେଇ ଯାଉଛି। ରୋଷେଇ ସରିଲେ ଯାଇ ଯାହା କରିବ, ରୋଷେଇ ସରିଲେ ଯାହା କରିବ। ଚକୁଳି କରିଥିଲି ତାଙ୍କ ପାଇଁ। ଆଜି ସେ ରୁମ୍ରେ ଅଛନ୍ତି, ଯେମିତି ହେଲେ ସେ ମୋ ସାଙ୍ଗରେ ଆଜି ଦିନମାନ ହିଁ ଲାଗିବେ। ଏପଟ ସେପଟ କଥା କହିବେ, ମୁଁ ଚିଡ଼ି ଯାଇ ତାଙ୍କୁ ରାଗିକି କ'ଣ କହିବି। ଆଉ ଦେହ ଭଲ ନାହିଁ, ସେ ଟିକେ ବି ରେଷ୍ଟ ନେଉନାହାନ୍ତି। ଏପଟ ରୁମ୍ ସେପଟ ରୁମ୍ ହେଉଛନ୍ତି, ଆଉ ମୋ ସାଙ୍ଗରେ ଟିକେ ଲାଗୁଛନ୍ତି। ଆଉ ମୁଁ ତ ଏବେ ତରକାରୀ ବସେଇଛି ତାଙ୍କ ପାଇଁ, ଜଲ୍ଦି ହେଇଗଲେ ସେ ଖାଇବେ। ଦେଖୁନାହାନ୍ତି ସେ କ'ଣ ହେଉଛନ୍ତି, ମୋରି ସାଙ୍ଗରେ ହିଁ ଲାଗୁଛନ୍ତି। ରେଷ୍ଟ କରିବା ପାଇଁ କହିଲେ ରେଷ୍ଟ କରୁନାହାନ୍ତି। ମାଛ ଭାଜି ତାଙ୍କ ପାଖରେ ଥୋଇକି ଯାଇଥିଲେ, ମୁଁ କହିଲେ ଅନେଇଥିବ ମୁଁ ଗାଧୋଇ ଆସେ। ହେଲେ ମୁଁ ଗାଧୋଇ ଆସିଲା ବେଳକୁ ଗୋଟେ ପିସ୍ ମାଛ ନେଇଯାଇଛି। ସେଇ କଥା ମୋତେ କହୁଛନ୍ତି। ଭଲସେ କରିବେ ଯେମିତି ମାଛ ତରକାରୀଟା ତ ମାଛ ଝାଲଟା ଭଲ ଲାଗେ, ମନ ଦେଇ କଲେ ଭଲ ଲାଗେ। ଆଉ ଯେଉଁଦିନ ମନ କରୁଥିବ ଅଗିରାକୁ ବାଇଗଣ ଫୋପାଡ଼ି ଦେଲା ଭଳିଆ ଫୋପାଡ଼ି ଦେବ। ତ ଭଲ ସ୍ତ୍ରୀ ଲୋକଙ୍କ ଭଳିଆ ଭଲ ଢଙ୍ଗ କହୁଛ ତ, ଅଗିରାକୁ ବାଇଗଣ ଫୋପାଡ଼ି ଦେଲେ। ମୁଁ ଅଗିରାକୁ ବାଇଗଣ ଫୋପାଡ଼େ। ମାଛଟା ଯେମିତି ରାନ୍ଧନ୍ତି ସେମିତି ରାନ୍ଧିଲେ ଭଲ ଲାଗେ। ଆଉ ମୁଁ ସତ କହିଲେ ମୁଁ ଭଲ ରାନ୍ଧେନି। କେତେବେଳେ ଭଲ କେତେବେଳେ ଖରାପ, ସେଇଟା କେତେବେଳେ ଭୁଲ ହେଇଯାଏ। ଯଦି ସବୁବେଳେ ତମେ ଆଜି ଛୁଟିରେ ଅଛ ବୋଧେ ମୋ ସହିତ ଝଗଡ଼ା କରିବା ପାଇଁ କି। ଦେହ ଭଲ ନାହିଁ, ଯାଅ ଶୋଇବ। ନ ଶୋଇକି ଗୋଟେ ନାଟକ କଲେଣି ମାଗରେ ଆସିକି। ମଣିଷ ଗୋଟେ ନାଁ କମେଇବା ପାଇଁ ବର୍ଷ ବର୍ଷ ଲାଗିଯାଏ। ସେମିତି ରୋଷେଇ କରିବାରେ ଯଦି ଭଲ ଭଲ କଥା କରୁଥିବ ଭଲ, ଦିନେ ଯଦି ଖରାପ ହେଇଯାଏ ତାହେଲେ ସେ ନାଁ ହିଁ ବୁଡ଼ିଯାଏ। ସେମିତି ସବୁବେଳେ ଭଲ କରିବା ପାଇଁ ଚେଷ୍ଟା କର, ଭଲ କର। ତୁମେ ଦିନେ ମତେ କରିକି ଖୁଆଇବ ଟିକେ, ତମ ହାତ ରନ୍ଧା ମୁଁ କେମିତି ଖାଇବି। ନ ହେଲେ ବି କେତେବେଳେ ତ ପୁଅ ମାନଙ୍କର କଥା ବଡ଼ ବଡ଼।
देह भल ना मुझे कहूनी ना यही कहते आस रोसे करते खाली देह भल ना मुझे कही माछ खाई माछ लुण ठीक था तो रोसे सैला मोर माछ सैला जाऊँ पाखक जी देह बन शोच कौन कर चलो देख मो बाबू को ज्वर देह भल ना मत तो होता ज्वर मुझे झाड़ा होती मो देह भल है मो बाबू को आस खाई आस ना हो पूरा सुखी देह भल है भात माछ देह भल है कंटा बाजिले कह बाचिक दे आज मुझे रेस्ट नहीं पाइली कहीं देह भल ना खाया देली ये खाई शोती जो चाउल चोरी थी पिठा करी बोली पानी बसैली अरुआ आज पिठा छण पिठा टे कर गईठा गईठा से पिठा टे कर चाउल अच्छी चाउल पकड़ पानी हो सारा आज मो पिठा बनाई आमर छणा पिठा यहाँ गोटे नुआ स्टाइल पिठा बनाई खीरी पिठा हेल्ले मुझे अल्प आनी टेस्ट करने देखिए टेस्ट कर कह लगुच गरम अच्छी ठंडा टे माने चाउल पड़ी नड़िया पड़ी माने गईठा पिठा जोटा कहती नड़िया आ चीनी फिनी पड़ी जो पड़ टाइप होता है यहाँ हूँ से पिठा ठीक है चीनी मिठा मैं सब ठीक ठाक आउट मिठा होता माटी चिंता यहाँ गोटे खाई देख ये सीना सुजी छणा पिठा सब करुँच आगुरी तो सुजी ना समझे चाउल चूना पिठा करुले यहाँ मुझे चाउल चूना गुआ करके से पिठाटा कर चीनी होता बेसी मिठा तुम मिठा टे कम कर तुम ये मिठा खाओ बोले से माने मिठा कम कर ठीक अच्छे भल मुझे बन पार्टी तो ये टाण लगे तो अरुआ चाउल ना टिकटा सुजी होता नरम होता भल लगे आगे आम माँ मैंने सब तैयारी करती एवं तो अरुआ चाउल पिठा एत करना छणा पिठा सुजी कर आपण मैंने भावुवे आम संध्यार दी जन कुआड़े धाइचु सेमती किसी न ये सब बड़े जुआड़े जाऊँ गाड़ी नहीं जुआड़े चलिए गाड़ी नहीं केत चलू ना मैंने चलिकी कौटी कारबार करना खाली गाड़ी में आज तक विकअप थी मुझे कहली चल माने आज मुझे पार्टी कली मुझे कहली आज गाड़ी नबानी आम चली चली जावा आम एपटे गोटे आम बर्तमान जो जाऊँ यहाँ गोटे प्लांटा मैंने प्लांट जावाई कि रास्ताटा ये रास्ता आम भी आज दीज आसचु विकअप थी टाण टाण नहीं आसी जमा आसते कहले गाड़ी नहीं जावा मुझे मना कली गाड़ी नुह आज जब जावा आम चलिकी ही जावा गाड़ी फाड़ी आज पूरा टोटाली बंद सब बड़े गाड़ी में बसी बसी से पूरा बॉडीटा को पूरा ये कर सारे भल है तथापि मेडिसिन आउ थे नहीं आस देख बांफ नौ तौक मुंड कर तौक मुंड पूरा जोर टाण एमती भी ठंडा जार हो नाक पूरा पानी खाली गड़ुव एमती बांफ ना पूरा भल हो ये गोटे टैबलेट निज ये यहाँ आनिकी पकईदे गरम पानी देख लो देह मुंडा है मैंने भारी टेंशन ये जमा सही पारती टे बाबू कौन कर मसूरी तले मैंने दिन में खाई जमा ज्वर टे छाड़लानी ए राति खाऊँ छाड़ी जाऊ कि भल हो जाऊ जाओ तुम शोपड़ शोपड़ सका देखिए कौन हो